ବିଧାଙ୍କର ଧାରଣ ସମୟ ବୈଶାଖ ଓ ଜ୍ୟେଷ୍ଠ, କିନ୍ତୁ କୃଷ୍ଣଚୂଡ଼ା ସଜେଇ ହୋଇଛି ନାଲି ଟହ ଟହ ବେଶ। ବାସ୍ନା ନଥିଲେ ବି ସେ ପୁଷ୍ପଶ୍ରେଷ୍ଠ, ରକ୍ତିମ ବର୍ଣ୍ଣର ଆଭା କିଣିନିଏ ମନ, ସତେବ ବା ସୂର୍ଯ୍ୟଦେବ ଢାଳିଦେଲେ ଅଜସ୍ର କିରଣ। କୃଷ୍ଣଚୂଡ଼ା କିଏ ଦେଲା ନାମ ଅଭିଶପ୍ତ ଜୀବନ, ମନ୍ଦିରେ ଲାଗେ ନାହିଁ ନା ଯାନିଯାତ୍ରାରେ, ହେଲେ ମନମୋହିନୀ ପଥିକର ରାସ୍ତାର ଦୁଇ ପାର୍ଶ୍ୱରେ ସଜେଇ ହୋଇ କରନ୍। ହେ କୃଷ୍ଣଚୂଡ଼ା, ଆନନ୍ଦରେ ପିଇ ଯାଅ ସୂର୍ଯ୍ୟଙ୍କ କିରଣ, ଯେପରି ମହାଦେବଙ୍କର ହଳାହଳ ଧାରଣ। ବୃକ୍ଷ ଶ୍ରେଷ୍ଠ ଗ୍ରାମ ଦେବତୀଙ୍କ ଓଢ଼ଣୀ ସାଜି ତପେ ବୋଧେ ରହିଛ ନିମଗ୍ନ, ଶିଖା ହଉଛ ଧରଣୀକୁ ସହିବାର ଧୈର୍ଯ୍ୟ ଓ ତପରେ ନିମଗ୍ନ। ଡହ ଡହ ବୈଶାଖ ତତିରେ ଖିଲି ଖିଲି ହସ, ବିଦ୍ରୁପ କରୁନାହତ ନିଦାଘକୁ, ସୁବର୍ଣ୍ଣ ନିଆଁରେ ଝଟକିଲା ପରି ଝଟକୁଛ ତୁମେ କବିର କଳ୍ପନାରେ ନା ଦେଖାଣିଆ ହସରେ। ହେ କୃଷ୍ଣଚୂଡ଼ା, ଏଇ ମୋର ନିବେଦନ, ବିତାଳନି ଅଭିଶପ୍ତ ଜୀବନ, କୃଷ୍ଣଙ୍କୁ କର ଆବାହନ, ସ୍ୱଭାବ ଆଉ ଚୂଡ଼ାରେ ତାଙ୍କର ଭରି ଉଠୁ ବାସ୍ନା ତବ ଦେହେ, ଜୀବନ ହେଉ ଧନ୍ୟ, ଏହି ମୋର ନିବେଦନ। ହେ କୃଷ୍ଣଚୂଡ଼ା, ଏହି ମୋର ନିବେଦନ। ନାଲି ରଙ୍ଗରେ ବେଶ ସେବା ପାଉଛି ପ୍ରକୃତି। ଏହି କୃଷ୍ଣଚୂଡ଼ା ଫୁଲ କୌଣସି ଦେବାଦେବୀ ପୀଠରେ ଲାଗି ନପାରେ ସତ, କିନ୍ତୁ ଈଶ୍ୱରଙ୍କ ସହିତ ଯୋଡ଼ି ହୋଇଛି ଏହି ଫୁଲ। ଫୁଲକୁ ଦେଖିଲେ ଯେ କେହି ଭାବୁକ ଆନମନା ହୋଇଥାଏ। ଫୁଲକୁ ନେଇ ଅନେକ କବି କବିତା ଏବଂ ଗୀତ ରଚନା କରିଛନ୍ତି। ଗ୍ରୀଷ୍ମର ଝାଞ୍ଜି ପବନ ଦେହକୁ କଷ୍ଟଦାୟକ ହୋଇଥିଲେ ବି ରାସ୍ତା କଡ଼ରେ ଫୁଟିଥିବା ଏହି ଲାଲ ରଙ୍ଗର କୃଷ୍ଣଚୂଡ଼ାକୁ ଦେଖିଲେ ଶରୀର ହାଲକା ଲାଗିଥାଏ। ବୌଦ୍ଧରୁ ବଂଶୀଧର ମାଝୀ, କୋଣାର୍କ ଲାଗି।